ମୁଁ ଯେଉଁ ଜାତିମାନଙ୍କ ନାଁ ଏବେ କହିବି ଆପଣଙ୍କୁ, ଇଏ ଓବିସି ତାଲିକାରେ ୟାଙ୍କ ନାଁ କେଉଁଠି ଅଛି? ଓଡ଼ ଖଣ୍ଡାୟତ ୟାଙ୍କ ନାଁ ଓବିସି ତାଲିକାରେ କେଉଁ କେତେ ନମ୍ବରରେ ସେ ଆମକୁ କହିବା ଦରକାର? ଗନ୍ଧମାଳି, ଥାନାପତି, ଲଜ୍ଜା ନିବାରଣ, ଗୋଲାତନ୍ତୀ, କପାଡ଼ିଆ, ହଳଦିଆ ତେଲି, ଶଙ୍ଖୁଆତନ୍ତୀ, ବିନ୍ଧାଣୀ, ବଢ଼େଇ, ଏଇ ଏଇଭଳି ଯେଉଁ ଜାତିମାନଙ୍କ ନାଁ ମୁଁ ଅଛି ମୋ ପାଖରେ, ଏଇ ଜାତି ଗୁଡ଼ିକ କେଉଁଠୁ ପାଇଲେ ଯେ ସେ କହିଲେ ଓବିସି ତାଲିକାରୁ ଆଣିଲେ? ଓବିସି ତାଲିକା ମୋ ପାଖରେ ଏଇଠି ଅଛି ଉପଲବ୍ଧ, ଓବିସି ତାଲିକାରେ ଏମାନଙ୍କ ନାଁ ନାହିଁ। ଏମାନେ ଅନ୍ୟ ବାଟରେ ଆପ୍ଲାଏ କରିକି ଇନକ୍ୱାରିର ସମ୍ମୁଖୀନ ହୋଇକରି ତାଲିକାଭୁକ୍ତ ହୋଇଛନ୍ତି। ତାଙ୍କୁ ରାଜ୍ୟ ସରକାର କହିଲେ ଆମେ ଓବିସି ତାଲିକାରୁ ଆଣିକରି ଏସ୍ସିବିସି କଲୁ। ଏକ ତ ଓବିସି ତାଲିକାକୁ 24 ବର୍ଷ ଭିତରେ ତୁମେ ଏସ୍ସିବିସିକି ଆଣିନଥିଲ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ। ପୁଣି ମିଛ କହୁଛ, ସର୍ଭେ କହିଲେ ଅର୍ଥ କ'ଣ? ଘର ଘର ବୁଲି ସର୍ଭେ କରିବା ନା ସର୍ଭେ କହିଲେ ଆପ୍ଲାଏ କରିବେ? ଆଜି ଆଉ ନୂଆ ଡେଭଲପମେଣ୍ଟ ହେଇଛି, ଗୋଟେ ଚିଠି ଆସିଛି ତାଙ୍କ ବାବୁ, ୱେଲଫେୟାର ଅଫିସର ବାବୁ, କ'ଣ ସର୍ଭେ କେମିତି ହେବ? ଗୋଟେ କୋଡ଼ ନମ୍ବର ଦିଆହେଇଛି, ଗାଁର ଗରିବ ଶ୍ରମିକ ଲୋକଟିଏ ଯାଇ କହିବ ମୋ ଜାତି ହେଲା ଏଇଆ, ମୋ କୋଡ଼ ନମ୍ବର ଏଇଆ, ମୋତେ ଗୋଟେ ଆବେଦନ ପତ୍ର ଦିଅ ଜନସେବା କେନ୍ଦ୍ରବାଲା, ମୁଁ ତାକୁ ନମ୍ବର ପକାଇକି ଆପ୍ଲାଏ କରିବି ଯାଇକି ଅଙ୍ଗନବାଡ଼ିରେ କି PDS ସେଣ୍ଟରରେ। ଏ କ'ଣ ଏ ପ୍ରହସନ ନା ଆଉ କ'ଣ କହିବେ ଆପଣ? ଓଡ଼ଖଣ୍ଡା ତ ଯେଉଁ ହଳଦିଆ ତେଲି ଯେଉଁମାନଙ୍କ ନାଁ ମୁଁ କହୁଛି, ୟାଙ୍କୁ କେଉଁଠୁ ପାଇଲେ ଏମାନେ? ଏମାନେ ପରବର୍ତ୍ତୀ ଅବସ୍ଥାରେ ୟାଙ୍କ ନାଁ ମୋଟେ ଯୋଡ଼ା ହେଇନଥିଲା, ଆପ୍ଲାଏ କରିକି ଯୋଡ଼ିଛନ୍ତି। ଆହୁରି ଅନେକ ଜାତି ଆପ୍ଲାଏ କରିକିରି ଅପେକ୍ଷାରେ ଅଛନ୍ତି, ତାଙ୍କ ନାଁ ବି ଯୋଡ଼ା ହେଇନି। ଜାତି ତାଲିକା ଫାଇନାଲ କରିବା ପାଇଁ କେନ୍ଦ୍ର ଆଇନ ସଂଶୋଧନ କଲା, ରାଜ୍ୟକୁ ଦାୟିତ୍ୱ ନ୍ୟସ୍ତ କଲା, ଏବେ ସୁଦ୍ଧା ଜାତି ତାଲିକା ଫାଇନାଲ ନୁହେଁ, ଗଣତି କ'ଣ ହେବ?